ସତରେ କ'ଣ କଳିଯୁଗ ହେଇଗଲା ନା କ'ଣ? ଆରେ ଭାଇ, କାଲିର ଘଟଣା। ଆମ ଗାଁଠୁ 2 କିଲୋମିଟର ଦୂର ଲୋକନାଥପୁର ଗୋବରୀ ନଈ କୂଳରେ ମା ଛୁଆଳିଆଙ୍କର ପୀଠ। ଛୁଆଳିଆଙ୍କ ପୀଠରେ ସେଠି ପିକନିକ୍ କରିବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ଆସନ୍ତି। ବିଶ୍ୱାସ କର, ଏଇ ନୂଆ ବର୍ଷ ଆଇଲା ନା, କୁଆଡ଼ୁ କୁଆଡ଼ୁ ଲୋକ ଆସିବେ। ମା ଆମର ସେଠି ଆମିଷ ଭୋଗ ଖାଆନ୍ତି। ଚିନ୍ତା କର, କାଲି କିଛି ଦୁର୍ବୃତ୍ତ ଆସି ମାଆଙ୍କ ମୂର୍ତ୍ତି, ମାଆଙ୍କ ଗହଣା, ମାଆଙ୍କ ପେଡ଼ିରେ ଯେଉଁ ତାଙ୍କର ପଇସା ପଡ଼େ, ସେ ପଇସା ପେଡ଼ି ଭାଙ୍ଗି ସବୁ ନେଇ ପଡ଼ିଛନ୍ତି। ମାନେ ଚିନ୍ତା କର, ଏମାନଙ୍କର ଚିନ୍ତାଧାରା କ'ଣ? ଏମାନେ ଯେତେବେଳେ ମାଆକୁ ଛାଡ଼ୁନାହାନ୍ତି, ସେ ନିଜ ଘରେ କ'ଣ ନିଜ ମା ଭଉଣୀ ଛାଡ଼ୁଛନ୍ତି? ମୋତେ କହିଲେ ଟିକେ, ତାଙ୍କ ଗହଣା ସବୁ ନେଉଛନ୍ତି ନା କ'ଣ? ତାହେଲେ ମାଲ ବିଲ ବୋଲି କ'ଣ ତା ନିଜ ମା ଭଉଣୀ ତୁମେ ଭୁଲି ଯାଉଥିବ? ହଁ, ମାନେ ଚିନ୍ତା କର, ଆଙ୍କର ଚିନ୍ତାଧାରା କ'ଣ? ଏମାନଙ୍କ ଭିତରୁ ଜଣେ ଧରା ପଡ଼ିଛି। କୁଆଡ଼େ ସେ 4 ଜଣ ନା 5 ଜଣ କୁଆଡ଼େ ଆସିଥିଲେ। ଜଣେ ଧରା ପଡ଼ିଛି। ମୁଁ ଯେଉଁ ଜଣେ ଧରା ପଡ଼ିଛି ତାକୁ ପୋଲିସ ହାବଲେ ଜମା କରନି। ପୋଲିସ ନେଇକି ଯିବ, ସେ ପରେ ପଳେଇ ସେ ଟୋଟାଲ ନଙ୍ଗଳା କରି ଗଛରେ ବାନ୍ଧି ସେକ। ବାକି ଆଉ 4 ଜଣ ଆସିବେ। ଆଉ 4 ଜଣଙ୍କର ଆଡ୍ରେସ୍ ନେଇଯାନ୍ତି, କହିବ, ସିଏ ତାଙ୍କ ନାଁ କହିବ, ତାଙ୍କୁ ବି ଧରି ଆଣି ସେ ନଙ୍ଗଳା କରି ସେକ। କି ବୋପା ବୁନିଆଦି ଥିବା ଜୀବନ ଥିବା ଯାକେ ସେ ଆଉ କେବେ ହେଲେ ଏମିତି କାମ କେବେ କରିବେ? ଆଉ ଚିନ୍ତା କର, ଏ ଉପରେ ଯେଉଁ ଭିଡ଼ିଓ ଚାଲିଛି, ଆଉ ସେଇ ଭିଡ଼ିଓ ମୋ ସାଙ୍ଗ ଜଣେ ମୋତେ ପଠେଇଲେ, କହ ଟିକେ ଭାଇ ଦେଖ ସେ ମାଆଙ୍କର ଅବସ୍ଥା କ'ଣ କରିଛନ୍ତି। ମା ଛୁଆଳିଆଙ୍କ ପୀଠ, ବିଶ୍ୱାସ କରନି, କୁଆଡ଼ୁ କୁଆଡ଼ୁ ଏଠି ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ସେ ଆଜିର କାଲିର କଥା ନୁହଁ। ମା ଛୁଆଳିଆ ଧରେଇ ଦେଲେ କି ଜଣେ ଗୋଟେ କୁଆଡ଼େ ଟ୍ରାକ୍ଟରରେ ବସି କୁଆଡ଼େ ଯାଉଥିଲା, ତାକୁ ହାତରେ ସିନ୍ଦୁର ଲାଗିଥିଲା। ସିନ୍ଦୁର ହେଇକି ତାକୁ ଧରିକି ଡାଉଟ କରି ଧରିଲେ, ସେ ଧରା ପଡ଼ିଛି, ଅଟକ ରଖାଯାଇଛି। ଅଟକ ରଖି ତାକୁ ନଙ୍ଗଳା କରି ସେକିଥାନ୍ତ ଗଛରେ ବାନ୍ଧିକିରି। ତାପରେ ଆଉ ଯେଉଁ 4 ଜଣ ହେଇଛି, ତାଙ୍କ 4 ଜଣ ନାଁ କହିଥାନ୍ତା, ତାକୁ ଧରି ଆଣି ସେକିଥାନ୍ତା। ତାପରେ ଦେଖିବ ସାଇଜ ହେଇଯାନ୍ତା। ଏଇଭଳି ଲୋକଙ୍କୁ କ'ଣ ତୁମେ କହିବ? ଯେ ମାଆକୁ ଛାଡ଼ୁନାହାନ୍ତି, ସେ ନିଜ ଘରେ ମା ବାବୁନି କ'ଣ ଛାଡ଼ୁଥିବେ? ମୋତେ ଲାଗୁନି ଛାଡ଼ିଲା ଭଳିଆ ନାହିଁ। ସେଇଥିପାଇଁ ମୁଁ କହୁଛି ପୁରା, ମାନେ କଳିଯୁଗ ହେଇଗଲା, କଳିଯୁଗ ଆସିଲାଣି। ମାନେ ଆଉ ପ୍ରକୃତରେ ଆଉ ସତ୍ୟଯୁଗ ଏଠି ନାହିଁ, ଆଉ କଳିଯୁଗ ଚାଲିଛି ଏବେ। ମାନେ ଏଭଳି ଘଟଣା ଘଟୁଛି, ଚିନ୍ତା କର, ମାନେ ଦେଖିବା ଆଶ୍ଚର୍ଯ୍ୟ ଲାଗୁଛି।